ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଯେ ମା ସମ୍ଭଳି କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଗବାନଙ୍କ ଦ୍ୱାରୁ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁଁ। ବଡ଼ମାନଙ୍କୁ ମୋର ଜୁହା, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ କାଲିନୁ ଆମର ଚ୍ୟାନେଲରେ ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଆଉ ଯେତେ ବି ପୁରୁଣା ଫ୍ୟାମିଲି ମେମ୍ବର ଅଛନ୍ ମୋର ବ୍ଲଗ୍ରେ, ତାଙ୍କୁ ବି ସ୍ୱାଗତ। ଆଉ ଏଇଟା ହେଉଛି ମଙ୍ଗଳବାର ଦିନ, ଏଇଟା ସକାଳର ଟାଇମ୍ ହେ। ଏଇଟା ସକାଳୁ ଆଣୁଥିଲି ପନିପରିବା, ଏଇଟା ଦୀପା ମୁଁ ସବୁ ରଖୁଛୁଁ। ଟାଇମ୍ ହେଇଯାଇଥିଲା ନନ, ଟମାଟୋ ରାଣିଛନ୍, ଆଉ କୋବି, ଆଉ ଗୁଆଁର ସେମି, ଝୁନ୍ଗା, ପିଆଜ, ଆଲୁ, ଲେମ୍ବୁ, କୋବି ଆଣିଛନ୍, ଅଦା, ଭେଣ୍ଡି ବି ଆଣିଛନ୍, ଶାଗ ବି ଆଣିଛନ୍, ଏଇଟା ଆଣିଛନ୍ ପୁଇ ଶାଗ, ଆଉ ଗୋଟେ ଖଡ଼ା ଶାଗ ବି ଆଣିଛନ୍। ଏଇଟା ଆମେ ରଖିଦେଉଛୁଁ ସବୁ, ଏଇଟା ବାଛି ଦେଉଛୁ, ଧୋଇଦେମୁ ଆଉ ରଖିଦେମୁ। ଆଉ ଆଜି ଗୋଟେ ମୁଇଁ ଓଡ଼ିଆ ଘରର ଗୋଟେ ପଖାଲ ଖାଇବା ରେସିପିଟେ ବନାମି। ସବୁ ଭଜା ଭୁଜି ଚଟକା ଚୁଟକି କର୍ମା, ଆଉ ପଖାଲ ଭାତ ତ ବହୁତ ଟେଷ୍ଟ। ଦିନେ ଦିନେ ବନେଇକିନା ବି ଖାଇବା କଥା ଖରା ମାସେ, ଏଇଟା ଖରା ମାସର ଆଇଟମ୍ ହେ ପଖାଲ ଭାତଟା। ଏଇଟା ଦେଖ ସବୁ ମୁଇଁ ରଖିଦେଇଥିଲି ନ, ଏଠି ମୁଁ ସିଝେଇଥିଲି ଗୁଆଁର ସେମି, ଆଉ ଛଡ଼େଇକିନା ବି ରଖିଛେ ଆଲୁ ଗୁଆଁର ସେମି। ଏଇଟା ମୁଇଁ ରାନ୍ଧିମି, ଏଛିନି ମୁଁ କେନ୍ତା କେନ୍ତା ରାନ୍ଧୁଛେ ଯେ ଆପଣମାନେ ଫେର୍ ଦେଖୁଁ ଡାକ୍କେ। ଦେଖ ଏଇଟା ଦେଇଦେଲି ମୁଇଁ ପିଆଜ, ଠିକ୍ ଅଛି ଫେର୍ ଦେଖୁଁ। Thank you.
ଏଇଟା ହେଇଯାଇଥିଲା ନା ମୋର ଗୁଆଁର ସେମି ଆଲୁ ଭଜା, ଆଉ ମୁଇଁ ବଡ଼ି ଚୁରା କରବାର୍ ଲାଗି ବି ବଡ଼ି ମିର୍ଚା ଲେସୁନ୍ ଭାଜି ଦେଇଥିଲି ନ। ଏଇଟା ହେଉଛି ମୋର ଶାଗ, ଏଇଟା ନେଇକିନା ଆସିଥିଲି ବଜାରରୁ ଶାଗ କରୁଛେଁ। ଏଇଟା ସବୁ ଆଜି ମୁଇଁ ପଖାଲ ଭାତ ଖାଇବାର ଆଇଟମ୍ ମାନେ ବନଉଛେଁ, ସବୁ ଭଜା ଭୁଜି। ଦେଖ ଏଇଟା ମୋର ବଡ଼ି ଚୁଡ଼ା ହେଇଯାଇଥିଲା ନ, ମୁଁ ହେଇ କଡ଼େଇରେ ହିଁ ଭାଜିଦେମି। ଏଇଟା ମୋର ହେଇଯାଇଥିଲା ନା ବି ଆଲୁ ଭର୍ତ୍ତା, ଏଇଟା ମୁଇଁ ବାଗନ ବେସନ ଗୁଲିକିନା ଭାଜୁଛେଁ। କହୁଛନ୍ତି ବାଗନକେ ଲୋଟେଇ ଦେମି, ଆଉ ପଖାଲ ଭାତରେ ବାଗନ ଭଜା ଶାଗ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ବାଗନ ବି ପୁଡ଼େଇଛେ ବି, ଦେଖ ମସ୍ତ ପୁରା ଲାଲ ଲାଲ ହେଇଯାଇଛି। ରାତିର ଭାତକେ ପଖଲେଇକିନା ରଖିଛେ, ଟିକେ ଖାପି ଖାପିକିନା ଭାଜିଦେମା ଯେନ୍ତା ସିଝିଯିବା। ବାଇଗନ ତ ହେନ୍ତି ବି ଜଲ୍ଦି ସିଝିଯାଏସି, ଦେଖ ଟିକେ ଜାଙ୍କି ଜାଙ୍କି ଦଉଛେ।
ମୋ ବାଇଗଣଟା ଦେଖ ପୁରା ହେଇଯାଇଥିଲା ନ। ଆଉ ମୁଇଁ ଆମ ଚଟନି ବି କର୍ମି, ଆମ ବି ଆନିଛେ ଦୁଇ ତିନିଟା ତୁଲିକିନା। ମୋର ବାଇଗଣଟା ହେଇଯାଇଥିଲା ନ, ଏଇଟା ଦେଖ ମୁଇଁ ଆମ ଚଟନି କର୍ମି। ପୁଦିନା ପତର ଦେଇକିନା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ବି ଲାଗ୍ସି, ତାର ବାସ୍ନା ବହୁତ ଭଲ ଲାଗ୍ସି। ଦେଖ ଏଇଟା ମୁଁ ଛାଞ୍ଚି ଦେଉଛେ, ତାର ଟାଙ୍କୁ ବି ହେଇଗଲାନ ଆମର। ମୁଁ କାଟି ଦେଉଛେ, ଏଇଟା ଆଚାର କରିବାର ଲାଗି ବ୍ୟାୟାମ ହେଲାନ। ଆଚାର ବି ଦିନେ କଲେ ଦେଖାମି ଆମ ଆଚାର ମୁଇଁ କେନ୍ତା ବନାସି ଯେ। ଦେଖ ଏଇଟା ପୁଦିନା ପତର, ଏଇଟା ଆମର ବାରିଆଡ଼େ ହେଇଛେ, ଏଇଟା ଆଣିଛି ତୁଲିକିନା। ଏଥିରେ ଦେଇଦେମି ଶୁଖା ମିର୍ଚା, ଅଦା ଟିକେ, ଲେସୁନ ଟିକେ। ଏଇଟାକି ବନେଇଦେମା ଆମ ଚଟନି। ଏ ଦେଖ ମୋର ବାଇଗଣ ବି, ଏଇଟା ବାଇଗଣ ଟମାଟର ପୋଡ଼ିଥିଲି, ଏଇଟାକି ଚିଟକି ଦେମା। ଦେଇଦେଲି ପିଆଜ, ଧନିଆ ପତର, ଏଥିରେ ଦେଇଦେଲି ମିର୍ଚା ଗୋଟେ, ଏଇଟାକି ଚିଟକି ଦେମା। ତାପରେ ଆମର ଏଇଟା ଦେଖ ରେଡ଼ି ହେଇଯାଇଥିଲା। ଆଉ ମୁଁ ଏଇଟା ବାଲ୍ଲା ବେଲେ ଏଥିରେ ବାଇଗଣ ଚିଟକାଟା ନାଇଁ ବାଢ଼ିଥିଲି, ଏଇଟା ଆମର ହେଇଯାଇଛେ। ଦେଖ ଶାଗ ହେଇଛେ, ବଡ଼ି ଚୁଡ଼ା, ଗୁଆ ସିମି, ଆଲୁ ଭଜା ଶାଗ, ଆଉ ହେଇଛେ କାଙ୍କୁଡ଼ି, ଆଲୁ ଭର୍ତ୍ତା, ଆଉ ଆମ ଚଟନି। ଏଇଟା ମୋର ବହେନ, ତାକେ ମୁଁ କହିଲି ତୁ ଖାଇଦେ, କହିଲି ସେ ଖାଉଛେ। ବହୁତ ବଢ଼ିଆ ବାସ୍ନା ବାସି ଭାତର। ଦେଖ ସେଇଟା ଖୁଣ୍ଟି ଦେଲା ଅଛି ମିର୍ଚା, ଧନିଆ ପତର, ଆଜିର ବ୍ଲଗ୍ଟା କେନ୍ତା ଲାଗାବା ଆଜି ବତାବେ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ନୂଆ ଯଦି ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଏଇଟା ଯାଇକିନା ଆମ ପୂଜା ବି ତଲେ ଖାଇମା କହିଲି, ମାଆ ତଲେ ବସିକିନା ଏଇଟା ଖାଉଛନ୍, ଦୁଇ ଲୋକ ଗୋଟେ ଖୁରୀରେ ଖାଉଛନ୍ ଆସିଲା ଦିନ। ଭଲ ଲାଗିଲେ ଲାଇକ୍ଟେ କରିବେ, ନୂଆ ଯଦି ଆମ ଚ୍ୟାନେଲ୍ରେ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର୍ ବି କରିଦେବେ। ରହିଲି, ବାଏ।